ସାଧାରଣତଃ ଲୋକ ଭାବନ୍ତି ଶିବକୁ ପ୍ରସନ୍ନ କରିବା ପାଇଁ ଶିବଲିଙ୍ଗର ପୂଜା କରନ୍ତି। ହେଲେ ଅଧିକାଂଶ ଲୋକ ଶିବଲିଙ୍ଗର ପ୍ରକୃତ ରହସ୍ୟ ବିଷୟରେ ଜାଣିନାହାନ୍ତି। ଆଜି ଆମେ ଆପଣମାନଙ୍କୁ ଶିବଲିଙ୍ଗର ପ୍ରକୃତ ରହସ୍ୟ ବିଷୟରେ କହିବୁ, ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା ଶିବଲିଙ୍ଗର ପ୍ରକୃତ ରହସ୍ୟ ବିଷୟରେ। ଲୋକ ଶିବଲିଙ୍ଗର ଖରାପ ଅର୍ଥ କହି ଲୋକମାନଙ୍କୁ ଭ୍ରମିତ କରି ରଖିଛନ୍ତି। ଶିବଲିଙ୍ଗ ଏକ ସଂସ୍କୃତ ଶବ୍ଦ ଅଟେ, ଯାହା ଲିଙ୍ଗର ଅର୍ଥ ହେଉଛି ପ୍ରତୀକ। ଅର୍ଥାତ୍ ଶିବଲିଙ୍ଗର ଅର୍ଥ ହେଉଛି ଶିବଙ୍କ ପ୍ରତୀକ। ଏହା ହେଉଛି ଏମିତି ଏକ ଜିନିଷ ଯାହାକୁ ଆମେ ଶିବ ଭାବି ପୂଜା କରୁଛୁ। ଆପଣ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ଶିବଲିଙ୍ଗ ଦେଖିଥିବେ। ଏହି ଶିବଲିଙ୍ଗ ଗୁଡ଼ିକ ମଣିଷ ଦ୍ୱାରା ନିର୍ମିତ ହୋଇଛି। କିଛି ଶିବଲିଙ୍ଗ ଅଛି ଯାହା ପ୍ରାକୃତିକ ଅଟେ, ହେଲେ ସମସ୍ତ ଶିବଲିଙ୍ଗର ଆକାର ଅଲଗା ଅଲଗା ହୋଇଥାଏ। ଏହା ଏଥିପାଇଁ କାରଣ ଅଲଗା ଅଲଗା କାରଣ ପାଇଁ ଏହାର ଆକାର ଅଲଗା ଅଲଗା ହୋଇଥାଏ। ଏଥିରୁ କିଛିଟା ସ୍ୱାସ୍ଥ୍ୟ ପାଇଁ, କିଛିଟା ସୁଖ ସମୃଦ୍ଧି ପାଇଁ ଓ ଅନ୍ୟ କିଛିଟା ଧ୍ୟାନ ସାଧନା ପାଇଁ ନିର୍ମାଣ କରାଯାଇଅଛି। ଶିବଲିଙ୍ଗକୁ କୌଣସି ଏକ ସ୍ଥାନରେ ରଖାଯାଇ ପାରିବ ନାହିଁ। ଶିବଲିଙ୍ଗ ଶିବ ଅର୍ଥାତ୍ ବ୍ରହ୍ମାଣ୍ଡକୁ ବୁଝାଉଛି। ଯଦି ଆପଣ ବୈଜ୍ଞାନିକମାନଙ୍କ ଦ୍ୱାରା ନିଆଯାଇଥିବା ବ୍ରହ୍ମାଣ୍ଡର କିଛି ଫଟୋ ଦେଖିବେ, ତେବେ ଆପଣ ଜାଣିପାରିବେ ଶିବଲିଙ୍ଗର ଆକୃତି ସହ ବ୍ରହ୍ମାଣ୍ଡର ଆକୃତି ମିଶିଥାଏ। ସ୍କନ୍ଦ ପୁରାଣ ଅନୁଯାୟୀ ଆକାଶକୁ ଏକ ଲିଙ୍ଗ ରୂପରେ ବିବେଚନା କରାଯାଇଛି। ଶିବଲିଙ୍ଗ ଅନନ୍ତ ଅଟେ। ଏହାର ନାମ ଆରମ୍ଭ ଅଛି ନା ଅନ୍ତ ଅଛି। ତେଣୁ ଶିବଲିଙ୍ଗର ଏକ ଅର୍ଥ ଅନନ୍ତ ମଧ୍ୟ ହୋଇଥାଏ। ଏହି ବ୍ରହ୍ମାଣ୍ଡର ଦୁଇଟି ଜିନିଷ ବାସ୍ତବିକ ଅଟେ। ପ୍ରଥମଟି ହେଉଛି ଉର୍ଜା ଓ ଅନ୍ୟଟି ହେଉଛି ପଦାର୍ଥ। ମାନବ ଶରୀର ପଦାର୍ଥରେ ନିର୍ମିତ ହୋଇଥିଲା ବେଳେ ଆତ୍ମା ଉର୍ଜାରେ ନିର୍ମିତ ହୋଇଛି। ସେହିପରି ଭାବେ ଶିବ ପଦାର୍ଥ ଓ ତାଙ୍କ ଶକ୍ତି ଉର୍ଜା ହୋଇଥାଏ। ଏହି ଦୁଇଟି ବାସ୍ତବିକତା ମିଶିଲେ ଶିବଲିଙ୍ଗ ହୋଇଥାଏ। ବାସ୍ତବରେ ଶିବଲିଙ୍ଗ ଆମ ବ୍ରହ୍ମାଣ୍ଡର ଆକୃତି ହୋଇଥାଏ। ଶିବଲିଙ୍ଗ ଭଗବାନ ଶିବ ଓ ମା ପାର୍ବତୀଙ୍କର ଆଦି ଅନାଦି ରୂପ ଅଟେ। କେତେକ ନାସ୍ତିକ ବା ମୂର୍ଖ ଲୋକ ଶିବଲିଙ୍ଗକୁ କଳା ପଥର କୁହନ୍ତି, ହେଲେ ବାସ୍ତବକତା ଦୃଷ୍ଟିକୋଣରୁ ଶିବଲିଙ୍ଗ ପ୍ରକୃତ ଅର୍ଥ ହେଉଛି ବ୍ରହ୍ମାଣ୍ଡ। ଯଦି ଆପଣଙ୍କୁ କିଏ ଶିବଲିଙ୍ଗର ଖରାପ ଅର୍ଥ କହିଥାଏ, ତେବେ ଆପଣ ତାଙ୍କୁ ଶିବଲିଙ୍ଗର ପ୍ରକୃତ ଅର୍ଥ ବିଷୟରେ କହିପାରିବେ।